କରୋନା ଲଢେଇକୁ ଲାଗିଛି ବଡ ଝଟକା। ଟ୍ରାଏଲ ବେଳେ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟୀକାର ପରୀକ୍ଷଣ ସ୍ଥଗିତ ରଖାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ ଖବର। ତେବେ ହ୍ୟୁମାନ ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ଟିକା ନେବା ପରେ ଜଣେ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇଥିଲେ, ଏଣୁ ଏହାକୁ ତର୍ଜମା କରିବା ଲାଗି ବର୍ତ୍ତମାନ ପାଇଁ ପରୀକ୍ଷଣ ବନ୍ଦ ରଖାଯାଇଛି। ପରୀକ୍ଷଣ ବେଳେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖାଯିବାର ଆଶଙ୍କା ଥିବାରୁ ଏହାକୁ ନିୟମିତ ସମୀକ୍ଷା କରାଯାଉଛି, ତେଣୁ ପରୀକ୍ଷଣ ସ୍ଥଗିତ ରଖାଯାଇଛି ବୋଲି ଆଷ୍ଟ୍ରାଜେନିକା ପକ୍ଷରୁ କୁହାଯାଇଛି। ତେବେ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଆମେରିକା, ବ୍ରିଟେନ, ଭାରତରେ ଏହି ଟିକା ପ୍ରସ୍ତୁତ କରାଯାଉଛି। ସୂଚନା ଅନୁସାରେ ଟିକା ପ୍ରୟୋଗ ପରେ ସମସ୍ୟା ଦେଖା ଦେଇନଥିଲା, ହେଲେ ପରେ ସମ୍ପୃକ୍ତ ବ୍ୟକ୍ତି ଅସୁସ୍ଥ ହେବାରୁ ଟିକାର ଗୁଣବତ୍ତାକୁ ପରୀକ୍ଷା କରାଯାଉଛି। ତେବେ ଆଷ୍ଟ୍ରାଜେନିକା ଏବେ କରୋନା ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ୍ କରିଥିବାର 9 କମ୍ପାନୀ ମଧ୍ୟରୁ ଅନ୍ୟତମ। ଯୁକ୍ତରାଷ୍ଟ୍ର ଆମେରିକାରେ କମ୍ପାନୀ ପକ୍ଷରୁ 30,000 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଭ୍ୟାକ୍ସିନ୍ର ଟ୍ରାଏଲ୍ କରାଯିବା ନିମନ୍ତେ ପଞ୍ଜୀକରଣ ମଧ୍ୟ କରାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ଲଢ଼େଇରେ ହ୍ୟୁମାନ ଟ୍ରାଏଲ୍ ବେଳେ ଟିକା ନେଇଥିବା ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଗୁରୁତର ଅସୁସ୍ଥ ହୋଇଯାଇଛନ୍ତି ଏବଂ ଏହି ଟିକାର ଟ୍ରାଏଲ୍କୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ତେବେ ଯେଉଁ ଟିକାକୁ ସାରା ବିଶ୍ୱବାସୀ, ସାରା ଦେଶବାସୀ ଅନେଇ ବସିଛନ୍ତି, ସେହି ଟିକାର ହ୍ୟୁମାନ ଟ୍ରାଏଲ୍ରେ ଯେପରି ଭାବରେ ଏହି ଘଟଣାଟି ସାମ୍ନାକୁ ଆସିଛି, ଜଣେ ବ୍ୟକ୍ତି ଅସୁସ୍ଥ ହୋଇଛନ୍ତି, ତାହା ବର୍ତ୍ତମାନ ସମୟର ଏକ ବଡ଼ ଚିନ୍ତା ବଢ଼େଇ ଦେଇଛି। ତେଣୁକରି ଏହା ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି ଏବଂ ଏହାକୁ ନେଇ କ'ଣ ରହିବା ଆଗାମୀ ରିପୋର୍ଟ ବା ଆଗାମୀ ଅପଡ଼େଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ୍ ସହ କନେକ୍ଟ ହୋଇ ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।